ହ୍ୟାଲୋ ଗାଇସ୍, ମୋ ଚ୍ୟାନେଲ୍ ଗୁଡ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଡେରି ନକରି ଆଜି ଷ୍ଟାର୍ଟ କରିଦେଉଛି। ଆଜି ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି, ଶନି ପୀଡ଼ାରୁ ଆମେ କିପରି ମୁକ୍ତି ପାଇପାରିବା। ପ୍ରତ୍ୟେକ ବ୍ୟକ୍ତିଙ୍କର କେବେ ନା କେବେ କାହାର ତ ଶନି ଦଶା ଚାଲିଛି, ଚାଲିଥାଏ। ଆମେ ଶନି ଗ୍ରହ ଚାଲିଛି ଏହା ଶୁଣିଲେ ଆମେ ବହୁତ ପରିମାଣରେ ଭୟଭୀତ ହେଇଯାଉ, ମନ ଦୁଃଖ କରୁ। ଆଉ ଶନି ହେଉଛନ୍ତି ଦୁଃଖ ଆଉ ଦୁର୍ଦ୍ଦଶାର କାରକ ଅଟନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଶନି ଦଶା ପଡ଼ିଛି, ତେବେ ଗୋଟେ ଉପାୟ ଅବଲମ୍ବନ କରନ୍ତୁ, ଦେଖନ୍ତୁ ଆପଣ ଶନି ପୀଡ଼ାରୁ କିପରି ମୁକ୍ତି ପାଇପାରିବେ। ତେବେ ଡେରି ନକରି ଷ୍ଟାର୍ଟ କରୁଛି ଆଉ ସେଇ ଉପାୟଟି ଆପଣମାନଙ୍କୁ ଜଣେଇ ଦେଉଛି। ଯେଉଁ ବ୍ୟକ୍ତିର ଶନି ଦଶା ପଡ଼ିଛି, ସେହି ବ୍ୟକ୍ତି ଶନିବାର ଦିନ 50 ମିଲି ମାପର ବୋତଲ ନେଇପାରିବେ କିମ୍ବା 100 ମିଲି ମାପର ବୋତଲ ନେଇପାରିବେ। ଆପଣଙ୍କ ପାଖରେ 50 ମିଲି ମାପର ଯଦି 8ଟା ବୋତଲ ହେଇପାରୁଛି ନିଅନ୍ତୁ, କିମ୍ବା 100 ମିଲି ମାପର 8ଟା ବୋତଲ ବା ଶିଶି ନିଅନ୍ତୁ। ଆଉ ସେହି 8ଟା ଶିଶିରେ ସମାନ ପରିମାଣରେ ସୋରିଷ ତେଲ ଭର୍ତ୍ତି କରିଦିଅନ୍ତୁ। 8ଟା ଯାକ ବୋତଲରେ ସମାନ ପରିମାଣରେ ସୋରିଷ ତେଲ ଭର୍ତ୍ତି କରିଦିଅନ୍ତୁ। ଆଉ 8ଟା ଯାକ ବୋତଲରେ ଗୋଟିଏ ଗୋଟିଏ ଲେଖେ ବିରି ଦାନା, 8ଟା ବିରି ଦାନା ଗୋଟେ ଗୋଟେ ବୋତଲରେ ପକାଇ ଦିଅନ୍ତୁ। ଆଉ ଗୋଟେ ଗୋଟେ ଲୁହା କଣ୍ଟା ବି ଗୋଟେ ଗୋଟେ ଶିଶିରେ ପକାଇ ଦିଅନ୍ତୁ। ପକାଇ ଦେଇକି ତା'ର ଠିପିଟାକୁ ଭଲସେ ଦେଇଦେବେ। ଆଉ ସେଇ 8ଟା ଯାକ ବୋତଲକୁ ଗୋଟିଏ ଗୋଟିଏ କରି ନିଜ ଉପରେ ଥରେ ଲେଖେ ବୁଲେଇକି ଆଣିକି ସମସ୍ତ ବୋତଲକୁ ବା ସମସ୍ତ ଶିଶିକୁ ନେଇକି ବହି ଯାଉଥିବା ଜଳରେ ଭସାଇ ଦେବେ। ଯେଉଁ ବହି ଯାଉଥିବା ଜଳ ଆପଣଙ୍କ ନିକଟରେ, ଆପଣଙ୍କ ଘର ନିକଟରେ ଥିବ, ନଈ, ନାଳ, ବହି ଯାଉଥିବା ଜଳ ଥିବ, ସେଇଠି ଭସାଇ ଦିଅନ୍ତୁ। ଦେଖନ୍ତୁ ଆପଣ ଶନି ପୀଡ଼ାରୁ କିପରି ମୁକ୍ତି ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ରହିଲା ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।